नमस्कार प्रश्न काल को स्वागत करछु शांति भूषण आज प्रश्न काल प्रसंग रही पुणी आकांक्षी विवाद आप जानते प्रथम जितेबाला आकांक्षा जिला कथा उठीला राज्यर 10 जिला ए सामिल करने केन्द्र प्रस्ताव देता कितु राज्य सरकार यह प्रथम विरोध करते परवर्त समय एमत प्रकाश करते आज घटनाक्रम जिलागुड़ कौन विकास होती समीक्षा करने केन्द्रमंत्री संजीव बालियान कोरापुट आसते किंतु से जिला प्रशासन सहयोग मिलला ना कि जनप्रतिनिधि मैंने से ही समीक्षा बैठक को आसिले ना जहाँ कुछ आज आम आलोचना जे आकांक्षी बिवाद एम सहित जो आज सामिल होती जनप्रतिनिधि मैंने रे तारा प्रसाद बाहिनपति कांग्रेस विधायक आम सहित बलभद्र माझी पूर्वतन सांसद तथा वरिष्ठ बीजेपी नेता सामिल होती प्रोफेसर अमरेन्द्र दास रे विशेषज्ञ और रघुराम पोडाल बीजेडी विधायक से मैं सामिल हे आलोचना को आसबि प्रथम तारा बाहिनपति आपण जो कथा आज आलोचना थिला जे समीक्षा हबो अभिभक्त कोरापुट जिला को आसते कोरापुट जिलार कौन सब विकास काम केन्द्र आकांक्षी जिला भाव में कोरापुट को ग्रहण कर राज्य 10 जिला भितर कोरापुट जिला अच्छी सेठी कौन सब विकास काम अतीत 3-4 वर्ष भितर तार समीक्षा होता कि जिला प्रतिनिधि कई जोगदे नहीं मानते जनप्रतिनिधि मैंने जिलार जो प्रशासन कलेक्टर छुट्टी रे आपण को निमंत्रण होता ना हो ना बाहिनपति कथा कहते शुणिक मत आश्चर्य लगुच हाँ शुणीपार मुझे कौच शुणीपार तो हलो कटिगल हलो आज्ञा कहतु कहतु हलो हलो हाँ सुगुच तो आज्ञा कहतु सुधा बाहिनपति आप कहतु हाँ नहीं सुगुच ना नहीं कथा कहते जनप्रतिनिधि मध्य कई आसिले किमती आसबे जनप्रतिनिधि मान सर्वज्ञ अरे तम जो जो मंत्री महाशय आसिले आमे तांकु स्वागत करुचु आपण जरिया रे किंतु दुर्भाग्य ऑफिसर कौन सी चिट्ठी आसीनी आम पाक आम पाखुक अफिश्रु चिठी आसवा कथा एवं अफिश्रु टेलीफोन आसवा कथा कि दुर्भाग्य माननीय मंत्री केन्द्र मंत्री अफिश्रु आम को कौन सी सूचना ना नंबर वन जदि सूचना नहीं ना राज्य सरकार को सी दे थे राज्य सरकार भी कि सूचना ना ताले आम जानमु कमी विधायक मैंने विधायक मैंने कि एमपी हूँ विधायक हूँ से आम जानवु कमी जे आम एटेड करूँ किंतु दुर्भाग्य बीजेपी सब नेता मान तो सूचना थिला बीजेपी नेता मान को सूचना थिला अर्थात लोक प्रतिनिधि जिला परिषद हो चेयरमैन हो एमएलए हो कि जिलार मंत्री मैंने हूँ क्या तो सूचना ना आम कथा मु पचार चाहे जे बीजेपी दल नेता मान सूचना हो पारे अर्थात लोक प्रतिनिधि मान सूचना हो पार ये एक निंदनीय घटना ये गणतंत्र राष्ट्र के भल नुह गणतंत्र राष्ट्र या लोक साधारण ग्रहण करे ना जदि यहाँ तो क्या बापा पैतृक संपत्ति नुह एटा फंडामेंटल राइट एटा सांविधानिक कथा जे जड़े मंत्री केन्द्र मंत्री आसिले विधायक एवं से जिलार समस्त वरिष्ठ नेता वरिष्ठ कर्मचारी जिला प्रशासन एवं या को सी दे पारे जिला प्रशासन को जिला प्रशासन भी आम को प्रश्न जे आप कांग्रेस विधायक बोली जिला प्रशासन आपन को डाकिला ना ना जे बीजेडी विधायक अच्छा जिले में से मानक मत डका जाए ना जहाँ आम खबर नौलु बीजेडी विधायक मानक मत डका जाए ना ये प्रशासन बैठक आयोजन करेन्द्र मंत्री आसास कम समीक्षा हम ये राजनीति हो कि बीजेडी विधायक हूँ कि कांग्रेस विधायक हूँ कि बीजेपी विधायक हूँ आमर जो फंडामेंटल राइट अच्छी से राइटा को गणतंत्र को हत्या करा कौन मंत्री अफिश्रु कर सूचना ना
କି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଠୁ କିଛି ସୂଚନା ନାହିଁ। ଏ ଦୁଇଟି ଯାକ କଥା ମୁଁ କହିବି ଯେ ମନ୍ତ୍ରୀଙ୍କ ଅଫିସରୁ ପ୍ରଥମ ଦିନ ଟୁର୍ ପ୍ରୋଗ୍ରାମ ହେବ ସେତେବେଳେ ବିଧାୟକ ମନ୍ତ୍ରୀମାନଙ୍କୁ ସୂଚନା ଦିଅନ୍ତି, ସେଇଟା ନାହିଁ ନମ୍ବର ୱାନ୍। ନମ୍ବର ଟୁ, ଯେତେବେଳେ ସେ ରାଜ୍ୟ ସରକାରଙ୍କୁ ଖବର ଦେଲେ ଯେ ସୂଚନା ଦେଲେ ଲେଖିକିରି ପଠାଇଲେ ସେତେବେଳେ ରାଜ୍ୟ ସରକାର ଆମକୁ ଦେବା କଥା, ସେଇଟା ବି ନାହିଁ। ଏଇଟା ଗଣତନ୍ତ୍ର ରହିଲା କୋଠେ? ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଗଣତନ୍ତ୍ର, ଆପଣଙ୍କ ପାଖକୁ ଆଉଥରେ ଆସିବି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି। ରଘୁରାମ ପଡ଼ାଲଙ୍କର ଏକ ବୟାନ ମଧ୍ୟ ଆସିଛି, ତା ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି, କିନ୍ତୁ ତା ପୂର୍ବରୁ ପ୍ରଫେସର ଅମରେନ୍ଦ୍ର ଦାସଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସୁତ ଦାସ, ଏଇଠି କଥା ଉଠୁଛି ଯେ ବିକାଶ କାମରେ ରାଜନୀତି ହେବା କଥା ନୁହେଁ। କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ମଧ୍ୟ ସେ କଥା କହିଛନ୍ତି ଯେ ମୋଦି ଯେଉଁ ବିକାଶ କାମ କରୁଛନ୍ତି ବା ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ଯୋଜନା ପ୍ରସ୍ତୁତ ହେଉଛି, ସେଥିରେ ରାଜନୀତି ହେବା ଉଚିତ ନୁହେଁ। କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ଦୁର୍ଭାଗ୍ୟର କଥା, ଏଇଠି କୋରାପୁଟରେ ରାଜନୀତି ହେଲା, କଲେକ୍ଟର ଆସିଲେ ନାହିଁ, ଜନପ୍ରତିନିଧିମାନେ ଆସିଲେ ନାହିଁ। ଏଠି ଦାୟିତ୍ୱ କାହାର ପ୍ରକୃତିରେ, କିଏ ଅବଗତ କରିବା କଥା? ପ୍ରଶାସନ ଦାୟିତ୍ୱ ଯେ ସମସ୍ତଙ୍କୁ ଅବଗତ କରିବା କଥା, ସେମାନେ କେହି ଆସିଲେ ନାହିଁ। ଏଇଠି ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ରାଜ୍ୟରେ ଯେଉଁ ବିକାଶ କାମ ହେଉଛି ଏଥିରେ ବି ରାଜନୀତି ପଶୁଛି କି? ନାଇଁ, ଯଦି ମିଟିଂ ଆଟେଣ୍ଡ କରୁନାହାନ୍ତି ବା ଯଦି କଲେକ୍ଟର ଉପସ୍ଥିତ ରହୁନାହାନ୍ତି ତାହେଲେ ତ ନିଶ୍ଚିତ ଭାବରେ ଭଲ କଥା ନୁହେଁ। କାରଣ ଏଇ ଯୋଉ ମାନେ ଆକାଂକ୍ଷା ଜିଲ୍ଲା ଗୁଡାକର ଯୋଉ ବିକାଶ ପାଇଁ ଏଇ ଯୋଉ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କନଭର୍ଜେନ୍ସ, ତାମାନେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଏଥିରେ ଇନଭଲ୍ଭ ରହିବେ, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ବିକାଶରେ ସାମିଲ ହେବେ। ମାନେ ଏଇଠି ମାନେ ଉଦ୍ଦେଶ୍ୟ ହେଲା ଯେ ଯଦି କୋଡିନେସନରୁ କିଛି ଜିନିଷ ହେଇପାରୁନାହିଁ ତ ଏଇଟା ଯଦି ବାରମ୍ବାର ରିଭ୍ୟୁ ହବ ତାହେଲେ ଯୋଉ ପଛୁଆ ଜିଲ୍ଲା ଗୁଡାକ ସେମାନେ ଆଗକୁ ଯାଇପାରିବେ। ତ ଯଦି ଏଇଥିରେ ରାଜନୀତି କରାଗଲା ତାହେଲେ ନିଶ୍ଚିତ ଭାବରେ ଉଚିତ କଥା ନୁହେଁ ଏଥିରେ, କାରଣ ଡେଭଲପମେଣ୍ଟ ତ ପଲିଟିକ୍ସ ହବା କଥା ନୁହେଁ। ତ ଯଦି ମାନେ ତାହେଲେ ଯୋଉ ଅବଜେକ୍ଟିଭ ଥିଲା ଯେ ଆମର କନଭର୍ଜେନ୍ସ ରହିବ, ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ମାନେ ସାମିଲ ହେବେ, ଯୋଉଠି ସମସ୍ୟା ଗୁଡାକ ଉତ୍ଥାପନ କରିବେ ଯେ କଣ ତାଙ୍କର ଆଞ୍ଚଳିକ ସମସ୍ୟା ରହିଛି, ତାପରେ କୋଉଟା ସେଇ ଡିଷ୍ଟ୍ରିକ୍ଟର ବା ସେଇ ଅଞ୍ଚଳ ଷ୍ଟ୍ରେଙ୍ଗଥ ଅଛି ଯୋଉଟା କହୁଛନ୍ତି ଲୋ ହାଙ୍ଗିଂ ଫ୍ରୁଟ ଗୁଡାକ କେମିତି ଆଚିଭ କରିହବ। ତ ଯଦି ଯଦି ଷ୍ଟେକ୍ ହୋଲ୍ଡର ମାନେ ଯୋଉମାନେ ଲୋକ ପ୍ରତିନିଧି ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, ସେମାନେ ଜାଣିଛନ୍ତି ସ୍ଥାନୀୟ ଅଞ୍ଚଳର ସମସ୍ୟା କ'ଣ, କେମିତି ସେ ସମସ୍ୟାର ସମାଧାନ ହେଇପାରିବ, ସେମାନେ ନିଶ୍ଚିତ ଭାବରେ ବହୁମୂଲ୍ୟ ମତାମତ ଦେଲେ ହିଁ ସେ ସମସ୍ୟାର ସମାଧାନ ହେଇପାରିବ। ପ୍ରଶାସନ ତଥ୍ୟ ଦେବେ ଆଉ ଲୋକ ପ୍ରତିନିଧି ମାନେ ସେମାନେ ଆସ୍ଥା ମାନେ ଦେଇ କହିପାରିବେ ଯେ କୋଉ ଅଞ୍ଚଳରେ ବିକାଶ ହେଇପାରୁନି, କଣ କଲେ ସେଠି ହେଇପାରିବ। ଧର ଆମେ ଯୋଉ ବିଭିନ୍ନ ଗମନାଗମନ ପାଇଁ ହଉଛି, ମାନେ ଲୋକ ପ୍ରତିନିଧିମାନଙ୍କ ପାଖକୁ ସମସ୍ତ ସ୍ଥାନୀୟ ଅଞ୍ଚଳର ଲୋକମାନେ ବିଭିନ୍ନ ସମସ୍ୟା ନେଇକି ଆସନ୍ତି। କିଏ କୁହନ୍ତି ଯେ ଆମ ଗାଁକୁ ରାସ୍ତା ନାହିଁ, କିଏ କୁହନ୍ତି ଯେ ଆମ ଗାଁକୁ ଧର ଯୋଉ ଆମେ କହୁଛେ ଯେ ମାତୃମୃତ୍ୟୁ ହାର ପାଇଁ ମାନେ ଆମର ପଛରେ ଅଛି ବା ଆମର ଆନେମିଆ ମୁକ୍ତ ଭାରତ ପାଇଁ ଆମେ ଯୋଉ ଅଭିଯାନ ଚଲେଇଛେ, ତ ଲୋକ ପ୍ରତିନିଧି ଭାବରେ ସେମାନଙ୍କ ପାଖରେ ଅଧିକ ଖବର ଥିବ ଯେ ଏଇ ଏଇ ଗାଁ ଗୁଡାକ ପାଖକୁ ରାସ୍ତା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ବା ଏଇ ଗାଁରେ ମାତୃମୃତ୍ୟୁ ହାର ଅଧିକ ରହିଛି ବା ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେ ଗାଁକୁ କେମିତି ବିକାଶ ହେଇପାରିବ। ଏଇ ଇନଫର୍ମେସନ ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦିଆଯିବ ବା ଯଦି ସେମିତିକା ଷ୍ଟେଟ୍ ହେଡକ୍ୱାର୍ଟର ଯଦି କିଛି ଇଣ୍ଟରଭେନ୍ସନ ଆବଶ୍ୟକ ପଡୁଛି ବା ସେଣ୍ଟର ଯଦି କିଛି ଆସିଷ୍ଟାନ୍ସ ଆବଶ୍ୟକ ପଡୁଛି, ତ ଏଇସବୁ ଗୁଡା କନଭର୍ଜେନ୍ସ ହେଲେ ହିଁ ସେ ଜିଲ୍ଲା ଗୁଡା ବିକାଶ ହେଇପାରିବ। ବିକାଶ କଥା ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ସେ ତ ରଘୁରାମ ପୋଡ଼ାଲ ଅଛନ୍ତି ଆମ ସହିତ, ବିଧାୟକ ଅଛନ୍ତି ସେ ତ ପୋଡ଼ାଲ, ଏଇଠି ଆମେ ଖବର ନେଉଥିଲୁ ତାରା ପ୍ରସାଦ ବାହିନୀ ପତ୍ରିକା ପାଖକୁ ମଧ୍ୟ ଖବର ଯାଇନି ଯେ ତାକୁ କେହି ଡାକିନାହାନ୍ତି, ଆପଣଙ୍କୁ କେହି ସୂଚନା ଦେଇଛନ୍ତି ନା ନାହିଁ? ଜଣେ ଜନପ୍ରତିନିଧି ହିସାବରେ, ବିଧାୟକ ହିସାବରେ ଆପଣଙ୍କୁ ତ ଖବର ଯିବା କଥା, ସରକାରୀ ଦଳରେ ଆପଣ ଅଛନ୍ତି, ପ୍ରଶାସନ ଆପଣ ଡାକିବା କଥା ନା ନାହିଁ ଡାକିବା କଥା ନୁହଁ? ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ଆସିଥିଲେ କୋରାପୁଟରେ, ମାନେ ସ୍ୱାଗତ କରୁଛୁ ମନାପୂର୍ଣ୍ଣ, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରୁନେ କେନ୍ଦ୍ରମନ୍ତ୍ରୀ କଣ ପାଇଁ ଆସିଲେ, କଣ ମିଟିଂ କରୁଥିଲେ ଆମେ ଜାଣିନି ସାର। ଆମେ ମୁଁ ତ ହେଡକ୍ୱାର୍ଟର ବିଧାୟକ, ମୁଁ ଆପଣଙ୍କର ମିଡିଆ ବନ୍ଧୁମାନେ ଆସିକି କହିଲେ ଆପଣ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଆପଣ ଜାଣିଛନ୍ତି ନାହିଁ ବୋଲି ମୋତେ କୋରାପୁଟରେ ପଚାରୁ, ତାପରେ ମୁଁ କହିଲି ନା ଆମେ ଜାଣିନୁ କେନ୍ଦ୍ରମନ୍ତ୍ରୀ ଅଫିସରୁ ଆସିନାହିଁ କି ଆମର କୌଣସି କ୍ଷେତ୍ରରୁ ଆମର କୋଉଠି ମଧ୍ୟ ଆସିନାହିଁ, ଇନଫର୍ମେସନ ନାହିଁ। ତେଣୁକରି କେନ୍ଦ୍ରମନ୍ତ୍ରୀ ବୋଧେ ପାର୍ଟି କାମରେ ଆସିଲେ କି ନହେଲେ ସରକାରୀ କାମରେ ଆସିଲେ, ମୁଁ ଜାଣିଛି ନାହିଁ। ଆପଣ କହୁଛନ୍ତି ଜାଣିପାରିଲେ ନାହିଁ, ତାରା ପ୍ରସାଦ ବାହିନୀ ପ୍ରତି କହୁଛନ୍ତି ଜାଣିପାରିଲେ ନାହିଁ, ତ ଇଏ ଯେଉଁ କାର୍ଯ୍ୟକ୍ରମ ଥିଲା, ସମୀକ୍ଷା ବୈଠକ ଥିଲା, ପ୍ରକୃତରେ କିଏ ଆୟୋଜନ କରିଥିଲା ତାହା ମଧ୍ୟ ସମସ୍ତଙ୍କୁ ଅଜଣା ଅଛି। ଯଦି ଜିଲ୍ଲାପାଳ ଛୁଟିରେ ରହୁଛନ୍ତି ଏବଂ ସିଏ ନିଜେ ଉପସ୍ଥିତ ରହୁନାହାନ୍ତି, ତାହେଲେ ସମୀକ୍ଷା କାମ ହେବା କଥା। ଆଚ୍ଛା, ବିକାଶ କାମରେ ଏଠି ରାଜନୀତି ହେଉଛି ଏଇ ଅଭିଯୋଗ ବଳଭଦ୍ର ମାଝି କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ସିଏ ମଧ୍ୟ କହୁଛନ୍ତି ସଞ୍ଜୀବ ବାଲିଆନ, ଆପଣ ତାକୁ କେମିତି ଦେଖୁଛନ୍ତି? ନାଇଁ ଆଜ୍ଞା, ଏଠି ରାଜନୀତି ଆମେ କରୁନୁ,
ମାନବର ମନ୍ତ୍ରୀ ଆସିଲେ କୁକୁଡ଼ା ଚାଷ ମାଛ ଚାଷ କରିବା ପାଇଁ ସବୁ ତାଙ୍କୁ ଗୋଟେ ଉଦାହରଣ ହିସାବରେ କହୁଥିଲେ ବୋଲି ମୋତେ ଆପଣ ପଚାରୁଥିଲେ। ମୁଁ ଓଡ଼ିଶାର ମାନବର ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜି ଗ୍ରୁପ ମା ମାନଙ୍କୁ ମାଧ୍ୟମରେ କୁକୁଡ଼ା ଚାଷ ମାଛ ଚାଷ ବହୁତ କାମ ଟିମ୍ ଗୁଡାକ ରହିଛି, ମନା କରୁନୁ। ମାନବର ମୁଖ୍ୟମନ୍ତ୍ରୀ କରୁଛନ୍ତି ହଉଛି, ଯଦି କେନ୍ଦ୍ର ସରକାର ଯଦି ଆହୁରି ଦେବେ ଆମେ ସ୍ୱାଗତ କରୁଛୁ। ଯଦି କେନ୍ଦ୍ର ସରକାର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଆମକୁ ଡାକୁନାହାନ୍ତି, ଏଇଟା ଦୁର୍ଭାଗ୍ୟ କଥା। ଠିକ ଅଛି, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି, ଆପଣ ଟିକେ ଆମ ସହିତ ଲାଇନ୍ରେ ଥାଆନ୍ତୁ। ବଳଭଦ୍ର ମାଝୀ ଅଛନ୍ତି, ପୂର୍ବତନ ସାଂସଦ। ବଳଭଦ୍ର ବାବୁ, ଆଜି ପ୍ରକୃତରେ କ'ଣ ହେଲା? କାହାକୁ ଖବର ଦିଆଯାଇନଥିଲା ନା କେବଳ ଆପଣଙ୍କୁ ଖବର ଦିଆଯାଇଥିଲା? କଂଗ୍ରେସ ବିଧାୟକ, ବିଜେଡ଼ି ବିଧାୟକ ଏମାନଙ୍କୁ ଖବର ଦିଆଯାଇନଥିଲା କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ କିମ୍ବା ସମୀକ୍ଷା ସମ୍ପର୍କରେ? ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ମନ୍ତ୍ରୀଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାରଙ୍କୁ ଖବର ଆସିଛି। ରାଜ୍ୟ ସରକାରଙ୍କର ଦାୟିତ୍ୱ, ଜିଲ୍ଲା ପ୍ରଶାସନଙ୍କ ଦାୟିତ୍ୱ, ସମସ୍ତ ଜନପ୍ରତିନିଧି, ଏପରିକି ଚାହିଁଲେ ୱାର୍ଡ ମେମ୍ବରକୁ ମଧ୍ୟ ସେ ଡାକିପାରିବେ। ମନ୍ତ୍ରୀଙ୍କ ତରଫରୁ କୌଣସି ସିଧାସଳଖ ଭାବରେ ଆସେ ନାହିଁ। MPML ମାନ ଆମକୁ ମଧ୍ୟ ମନ୍ତ୍ରୀଙ୍କ ତରଫରୁ କୌଣସି ସୂଚନା ନଥିଲା। ଆମ ଦଳ ତରଫରୁ ଜାଣିଲୁ ଯେ ମନ୍ତ୍ରୀ ଆସୁଛନ୍ତି, ତେଣୁ ଏଠି ଆମେ ଆସିଥିଲୁ। ତେଣୁକରି ଏଇଠି ଯେଉଁଟା ଗୋଟେ ରଘୁରାମ ଭାଇ ସ୍ପଷ୍ଟ କରି କହୁନାହାନ୍ତି, ଟିକେ କଥାକୁ ଅଧା ଅଧା କହୁଛନ୍ତି। ଜିନିଷ ହେଉଛି ପ୍ରଶାସନ BJD ସରକାରର ଚାଲିଛି। ଏବେ ପ୍ରଶ୍ନ ହେଉଛି ଏଠି କ'ଣ, ପ୍ରଶାସନ ଅଧୀନରେ ଜନପ୍ରତିନିଧି BJDର ଅଛି, ତେଣୁକରି ସେ ମଧ୍ୟ ଟିକେ ଟିକେ ଲୁଚେଇ ଲୁଚେଇକି କଥା କହୁଛନ୍ତି। ଆଚ୍ଛା, ସୁଧ ମାଝି, ମୁଁ ଆପଣଙ୍କ ପାଖକୁ ଆଉଥରେ ଫେରିବି ଯେ ପ୍ରକୃତରେ ରାଜନୀତି କିଏ କରୁଛି, କାହିଁକି କରୁଛି, ସେ କଥାକୁ ତ ଯିବା, କିନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଟିକେ ସୁଧ ଅମରେନ୍ଦ୍ର ଦାସ, ଆପଣଙ୍କ ଜାଣିବା ପାଇଁ ଚାହୁଁଛି, ମୋ ପାଖରେ ନୀତି ଆୟୋଗଙ୍କ ରିପୋର୍ଟ ଅଛି, ଏଇଠି 5ଟି ମୋଷ୍ଟ ଇମ୍ପ୍ରୁଭ୍ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଭିତରେ ଓଡ଼ିଶାର ମାଲକାନଗିରି ଅଛି। ଆପଣ କେମିତି ଦେଖୁଛନ୍ତି? ଏଠି ଏଗ୍ରିକଲଚର କଥା ଏବଂ ୱାଟର୍ ରିସୋର୍ସ କଥା କୁହାଯାଉଛି, ମାନେ ଏଇ ଯେଉଁ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଓଡ଼ିଶାର 10ଟି ଜିଲ୍ଲା ସାମିଲ ହୋଇଛି, ବିଶେଷ କରି ଏଗ୍ରିକଲଚର ଆଉ ୱାଟର୍ ରିସୋର୍ସରେ ମାଲକାନଗିରି 1 ନମ୍ବର ଅଛି, ଏବଂ ତାପରେ ମଧ୍ୟପ୍ରଦେଶର ଛତ୍ରପୁର ଅଛି, ଜାମ୍ମୁ କାଶ୍ମୀର ଗୋଟିଏ ଜିଲ୍ଲା ଅଛି, ଝାଡ଼ଖଣ୍ଡ ଗୋଟିଏ ଜିଲ୍ଲା ଅଛି, ବିହାର ଗୋଟିଏ ଜିଲ୍ଲା ଅଛି। ଓଡ଼ିଶା ମାଲକାନଗିରିରେ ଏ ଯେଉଁ ସ୍ଥିତି ବା ଏ ଯେଉଁ ଚିତ୍ର ମୁଁ କହୁଛି ଆପଣଙ୍କୁ, ତାକୁ ଆପଣ କେମିତି ଦେଖୁଛନ୍ତି? ଯଦି ମାଲକାନଗିରି ଭଲରେ ମାନେ ଯଦି ଟପ୍ ରାଙ୍କର ମାନଙ୍କର ଅଛି ତାହେଲେ ଭଲ କଥା, କିନ୍ତୁ ମୁଁ ବି ରିପୋର୍ଟ ଦେଖୁଥିଲି ଯେ ଯୋଉ କହୁଛନ୍ତି ଯେ ନବରଙ୍ଗପୁର ହଉଛି ମାନେ ତଳ ମାନେ ସବୁଠୁ ପଛୁଆ 17ଟା ଡିଷ୍ଟ୍ରିକ୍ଟ ଭିତରେ ଆସୁଛି, ମାନେ ତାର ମାର୍କ 50 ତଳକୁ ଅଛି। ସେମିତିକା ଢେଙ୍କାନାଳ ହଉଛି ମାନେ ଟପ୍ 15 ଡିଷ୍ଟ୍ରିକ୍ଟ ଭିତରେ ଆସୁଛି, ତାର ସ୍କୋର ଭଲ ରହିଛି। ଆଉ ବାକି ଅନ୍ୟ ଜିଲ୍ଲା ଗୁଡାକ, କାଠଡା ଜିଲ୍ଲା ଗୁଡାକ ପଛରେ ଅଛି। ମାନେ ମୁଁ ବି ଦେଖୁଥିଲି ଅନ୍ୟାନ୍ୟ ତାଙ୍କ ଡ୍ୟାସବୋର୍ଡରେ ଯାଇକି, ମାନେ ତାଙ୍କୁ କହୁଛନ୍ତି ଆମର ଯୋଉ ଚାମ୍ପିଅନ୍ସ କଣ ତାକୁ କହୁଛନ୍ତି, ତ ତେଣୁକରି ସେଇଥିରେ ଆମର ମୁଁ ଦେଖିଲି ଆମ ଓଡ଼ିଶାର ଚେଞ୍ଜ ମାନେ ପରିବର୍ତ୍ତନ ଯୋଉମାନେ ଚମ୍ପିଅନ୍। ଠିକ ଅଛି, ଦର୍ଶକ ମାନଙ୍କୁ ମଧ୍ୟ ଆପଣ ଯୋଉ କଥା କହୁଛନ୍ତି ଟିକେ ସେ ଚିତ୍ର ଦେଖେଇଦେବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ତାରାପ୍ରସାଦ ବାହିନୀପତିଙ୍କ ପାଖକୁ ଆସିବି। ପ୍ରକୃତରେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୁଡ଼ିକର ଯୋଉ ଉଦ୍ଦେଶ୍ୟ ରଖି କାମ ଆରମ୍ଭ ହୋଇଥିଲା, ବିକାଶ କାମ କେତେ ହେଇଛି ଓଡ଼ିଶାର, ଟିକେ ଦର୍ଶକ ମାନେ ମଧ୍ୟ ଜାଣନ୍ତୁ। ମୁଁ ଚାହୁଁଛି ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁକି ଯୋଉ କଥା ଏଇଠି ସୁଧା ଦାସ କହୁଥିଲେ। ଦେଖନ୍ତୁ ଆପଣ ଯୋଉ ରାଙ୍କିଙ୍ଗ ଅଫ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ଅନ୍ ଓଭରଅଲ୍ କମ୍ପୋଜିଟ୍ ସ୍କୋର, ଦେଖନ୍ତୁ ଏଇଠି ପୁରା ସ୍କୋର ଭିତରେ ଯଦି ଆପଣ ଦେଖିବେ ନବରଙ୍ଗପୁରକୁ ଯାଆନ୍ତୁ, ନବରଙ୍ଗପୁର ହେଉଛି ଦେଖନ୍ତୁ ଏଇଠି ତୀରଚିହ୍ନ ତଳ ଆଡ଼କୁ ଅଛି, ଅର୍ଥାତ୍ ବିକାଶ କ୍ଷେତ୍ରରେ ଯେଉଁ ମାପଦଣ୍ଡ ଗୁଡ଼ିକ ଅଛି ଓଭରଅଲ୍ ମାପଦଣ୍ଡକୁ ଯଦି ଆପଣ ହିସାବ କରିବେ ସାରା ଦେଶରେ ଯେଉଁ 112 ଜିଲ୍ଲାକୁ ନିଆଯାଇଛି ସେଥିରେ ନବରଙ୍ଗପୁର ତଳ ଆଡ଼ୁ 17 ଅଛି, ତା'ର ର୍ୟାଙ୍କ ହେଉଛି ତଳ ଆଡ଼ୁ 17, ଏବଂ ଏ ଯେଉଁ ସ୍କୋର ଯେଉଁଟା 50ରୁ କମ୍ ରହିଛି ସ୍କୋର ନବରଙ୍ଗପୁର ଅଛି 48.8। ସେମିତି ଯଦି ଢେଙ୍କାନାଳ କଥା ଯଦି ଆପଣ ଦେଖିବେ, ଢେଙ୍କାନାଳ ଦେଖନ୍ତୁ, ଢେଙ୍କାନାଳର ଉପର ଆଡ଼କୁ ଦେଖନ୍ତୁ ଗ୍ରାଫ, ଏଠି ଦେଖନ୍ତୁ ଏଇଠି ସ୍କୋର ଇଏ ଚିତ୍ର ହିଁ ବୟାନ କରୁଛି ଯେ ଢେଙ୍କାନାଳ ହେଉଛି ସାରା ଦେଶରେ 112 ଜିଲ୍ଲା ଭିତରେ 15 ଜିଲ୍ଲା ଭିତରେ ଅଛି ଢେଙ୍କାନାଳର ର୍ୟାଙ୍କ, ଏବଂ ତା'ର ସ୍କୋର 60 ଅଛି, ଏବଂ 8ଟା ଜିଲ୍ଲା ଏଇ କମ୍ପୋଜିଟ୍ ସ୍କୋର ଭିତରେ 8ଟି ଜିଲ୍ଲା ପଛୁଆ ଅଛି। ଇଏ ହେଉଛି ଯାହା ସହିତ ଦାସ କହୁଥିଲେ, ଇଏ ହେଉଛି ଓଭରଅଲ୍ ସ୍କୋର ଯାହା ନୀତି ଆୟୋଗଙ୍କ ରିପୋର୍ଟ କହୁଛି, ଇଏ ହେଉଛି ଓଭରଅଲ୍ ସ୍କୋର। ଏବେ ଯିବା ଆଉ କିଛି ତଥ୍ୟ ଉପରେ, ଦେଖନ୍ତୁ ଯେଉଁଠି ଆମେ କହୁଛେ ଯେ ରାଜ୍ୟରେ ପଞ୍ଚାୟତ ଗୁଡ଼ିକରେ ଇଣ୍ଟରନେଟ୍ କନେକ୍ସନ୍ କଥା ଦେଖନ୍ତୁ, ଏଇଠି ଦେଖନ୍ତୁ ଯେଉଁ 10ଟା ଜିଲ୍ଲା କଥା ମୁଁ ଆପଣଙ୍କୁ ଦେଖେଇବି, ଟିକେ ସେକେଣ୍ଡ ଗ୍ରାଫିକ୍ସକୁ ଆସିବା, ଯେଉଁଥିରେ ରାୟଗଡ଼ା ଜିଲ୍ଲାର ଚିତ୍ର ଯଦି ଆପଣ ଦେଖିବେ ଯେ ପରସେଣ୍ଟେଜ୍ ଅଫ୍ ଗ୍ରାମ ପଞ୍ଚାୟତ ୱିଥ୍ ଇଣ୍ଟରନେଟ୍ କନେକ୍ସନ୍, ଏଇଠି ଦେଖନ୍ତୁ ଏ ଯେଉଁ ଇଣ୍ଡିକେଟର୍ ରହିଛି ଏଇଠି
परसेंटेज ऑफ ग्राम पंचायत विथ इंटरनेट कनेक्शन ये रायगड़ा सबुठ कम देखु 27.47 ये बलांगीर 100 ढेंकाना 96% गजपति 60 कलाहांडी 97 कंधमाल 70 कोरापुट 79 मालकानगिरी 99 ये चित्र ये चित्र को लेकिन मुझे गोटे रिएक्शन नहीं जी ताराप्रसाद बाहनपति पाखर आउ किसी तथ्य पर नजर पकड़ा सहित बाहनपति ये मुझे कहती परफर्मांस विकास कथ आम कहे ओवरअल परफर्मांस जब देखा ओडिशा नवरंगपुर जिला तल आड़ 17 नंबर में किंतु इंटरनेट कनेक्शन कथा जहाँ मुझे देखु ये कोरापुटे आप 79% अच्छी विकास केमी हो आस्पिरेसनाल डिस्ट्रिक्ट्रे सी तो ताराप्रसाद बाहनपति गोटे रोचे कागज कलम गोटे बाघ देखु आम आ गोटे जंगल भी बहुत बाघ मुझे देखी जीवन में जो कागज कलम बाघ देखा अति सहज किंतु जंगल भितर बाघ देखाटा भारी कष्ट अच्छा। भारी कष्ट ए परिप्रेक्षी मुझे कह चाहे नवरंगपुर जिला हूँ कोरापुट जिला हूँ इंटरनेट को गाँव रे नाही अच्छा इंटरनेट को गाँव ना से आम एम पी बारंबार कथा एक उठे मुझे विधानसभा एक उठे एवं गोटे कथा कह जो आम मेन स्ट्रीम को आसवा कथा मेन स्ट्रीम को आसवा कथा जदि आपणकर मलकानगि जिला एत डेवलप करते आगे अच्छी ताले इते नक्सलाइट कहीं हो सरकार एत व्याकु कहीं राज्य सरकार केन्द्र सरकार एत व्याकु कहीं हो जदि एते मुझको सामान्य कथा कहबी गोटे स्कूल खोल गोटे एल पी स्कूल यूपी स्कूल खोल यहाँ किए खोले अच्छा केन्द्र सरकार बर्ष प्रत्येक वर्ष किछि किछि स्कूल खोलती खोलती नंबर वन नंबर टू आज जदि माननीय मंत्री जी अनुधान करते जदि आम आम मान को एम एल ए मान को जदि तांको ऑफिस रु निमंत्रण आसंदा चिठी आसंदा ताले एक कथा मु उल्लेख करथंती जे तमरो मिनी अंगनवाड़ी अच्छा। अंगनवाड़ी जेते बळे राजीव गांधी आरंभ करथिले हाँ। आरंभ करथे स्वर्गीय राजीव गांधी प्राइम मिनिस्टर सेते बळे अंगनवाड़ी योजना टा को प्रायोरिटी बेसिस से निया जायतला अच्छा सीता बाहनपति जदि आपण जाय थांते ताले आपण जिलार वास्तव चित्र मंत्री को आगे रखी थांते किंतु आपण गले नाही कि रखिले नाही एटी कथा उठुची जे आपण को जाणीशुणी प्रशासन डाकिला ना ये बलभद्र माझी कहते सेठू केन्द्र आसी चिठी आसला प्रशासन पाखक सरकार के पाखक सरकार डाकवा कथा जनप्रतिनिधि को सरकार बोध हुए जाणीशु डाकि नाते आपण गले काले बास्तव चित्र रखिदेवे काले सरकार अड़ुआर पड़े काले जिला प्रशासन अड़ुआर पड़े से आपको डकाला ना कि नहीं शुणु जोटा केन्द्र सरकार किसी दायित्व रही राज्य सरकार किसी दायित्व रही किंतु अंगनवाड़ी योजना जाक जोटा मिनि अंगनवाड़ी खोलवापी अंगनवाड़ी खोलियापी ये हूँ केन्द्र सरकार अनुमति दरकार हाँ। स्कूल मैने खोलवापी यूपी स्कूल नुआ नुआ स्कूल मैंने पहाड़ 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 पर्वत खोलवापी ये केन्द्र सरकार अनुमति दरकार दरकार राज्य सरकार खोली दिखे केन्द्र सरकार यूनिवर्सिटी मुझे गोटे कथा कह जयपुर रे गोटे यूनिवर्सिटी हम कोटा बिफोर इंडिपेंडेंट जो कॉलेज है विक्रमदेव कॉलेज अच्छी ताकू सरकार राज्य सरकार तो आम कौ राज्य सरकार अवहेला केंद्र सरकार अवहेला अभिभक्त अच्छा ठीक अच्छे अभिभक्त कोरापुट को राज्य अवहेला केन्द्र अवहेला ताराप्रसाद बाहनपति अभियोग कर बलभद्र माझी अच्छा उत्तर रखिए किंतु ताकि माझी मो पाखे जो अच्छी परफर्मांस अफ इंडिकेटर मुझे गोटे आपको देखेली से जो थे इंटरनेट कनेक्शन थी ग्राफिक्स मध्यम आपको देखेली 10 जिलार जहाँ को विश्वास करूना ताराप्रसाद बाहनपति ये कहते ये केवल कागज कलम होते पक्का घर कथा अच्छी इलेक्ट्रिसीटी कथा अच्छी से लो बर्थ बेबी का कथा अच्छी अंडरवेट कथा अच्छी सब कथा अच्छी आपको कहना पूरा तो समय ना कि सब ओडिशार रैंक तलू तलू अच्छी आज जो समीक्षा है केन्द्रमंत्री कले एसबु दिगे आलोचना है ना ना एक तो आमको जिला प्रशासन मना कले एक्स एमपी मीटिंग रे रही पारे ना अच्छा मुक्ति करी से कहे एटा सरकारी मीटिंग मुझ पचारी सरकारी मीटिंग माने कौन सरकार रे किए सब सरकार तो गणतंत्र आमको कहुई कि बाय द पीपुल ऑफ द पीपुल फॉर द पीपुल आउ मु एक्स एमपी ले आमे सरकार भागना नहीं
ମନ୍ତ୍ରୀ ମହୋଦୟ ପଚାରିଲେ ଯେ କଲେକ୍ଟର ଯଦିଓ କୌଣସି କାରଣବଶତଃ ନାହିଁ ମୁଖ୍ୟତଃ ମୁଁ ଆସୁଛି ବୋଲି ବୋଧେ ପଳେଇଥିବେ ଏଡିଏମ୍ ଥାଇକି କାହିଁକି ଆସୁନାହାନ୍ତି ସେ 23 ମିନିଟ୍ ପରେ ଆସିଲେ ବାକି ସମସ୍ତ ଜିଲ୍ଲା ଅଧିକାରୀ ନଥିଲେ ଏବଂ ମନ୍ତ୍ରୀ ଆମେ ତ ଭିତରେ ଆମକୁ ପ୍ରବେଶ ନଥିଲା ମନେ କ'ଣ ପାଇଁ ଅସହଯୋଗ ପ୍ରଶାସନର ଏଇ ଅସହଯୋଗ କ'ଣ ପାଇଁ କହିଲେ ପ୍ରେସ୍ ମିଟ୍ରେ ମଧ୍ୟ କହିଲେ ନାଇଁ ନାଇଁ ତାଙ୍କର ମୁଁ ଯାହା ଦେଖୁଛି ଆଚ୍ଛା ମୁଁ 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 ପଶିବି ଯାଇକି ପଶିଲା ବେଳକୁ ମୁଁ ଅନୁମାନ କରୁଥିଲି ପିଡି ବାହାରେ ଯାଇକି କାହା ସାଙ୍ଗରେ ଗୋଟେ କଥା ହଉଥିଲି ସେ କାହାଠୁ ଗୋଟେ ବୋଧେ ହୁକୁମ ନଉଥିଲେ ଆଦେଶ ନଉଥିଲେ ଯେ ମାଝିଙ୍କୁ ଆମେ ମିଟିଂରେ ବସେଇ ପାରିବୁ ନା ନାହିଁ ଉପରୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଆସିଛି ବଳଭଦ୍ର ମାଝି ଯିବାକୁ ହବ ନାହିଁ ମୁଁ ମୁଁ ଯଦି ସେ ମିଟିଂରେ ଥାନ୍ତି କ'ଣ କରିଥାନ୍ତି ମୁଁ ମୁଁ ଏରିଆର ବିକାଶ ପାଇଁ ବିଗତ ଦିନରେ ରାଜନୀତିରେ ପଶିଛି ଏବେ ମଧ୍ୟ ରାଜନୀତିରେ ଅଛି ଏରିଆର ବିକାଶ ପାଇଁ ହିଁ କହିଥାନ୍ତି କୌଣସି ଜାଗାରେ କିଛି ଦରକାର ଅଛି ସେଇଟା ହିଁ କହିଥାନ୍ତି କିନ୍ତୁ ୟାଙ୍କର ଡର କାଳେ ୟାଙ୍କର ପୋଲ ଖୋଲିଯିବ ପୋଡାଲ ଅଛନ୍ତି କି ଫୋନ ଲାଇନ୍ରେ ସେ ତ ପୋଡାଲ ଏଇଠି ଅଭିଯୋଗ ହେଉଛି ଯେ ପୂର୍ବତନ ସାଂସଦକୁ ଡାକିଲେ ନାହିଁ ଏବେକାର ଯିଏ ବିଧାୟକ ଏବେକାର ଯିଏ ସାଂସଦ ଆପଣଙ୍କୁ ମଧ୍ୟ ଡାକିଲେ ନାହିଁ ସରକାରଙ୍କର ମିଟିଂ ଆପଣ ଶାସକ ଦଳର ବିଧାୟକ ଆପଣଙ୍କୁ ଡକାଯାଉ ନାହିଁ ଏ ନିଷ୍ପତ୍ତି ପ୍ରକୃତରେ କାହାର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ମୁଁ ସ୍ୱାଗତ କରୁଛି ମନା କରୁନି ମାତ୍ର ଆମେ କୋରାପୁଟିଆ ଲୋକ ସ୍ୱାଭିମାନ ଲୋକ ଆମକୁ ନ ଡାକିଲେ କେବେ ଆମେ କୋଉ ମିଟିଂରେ ଯାଉନୁ ଆମେ ନା ଡାକିବା ଦାୟିତ୍ୱ କାହାର ମୁଁ ସେଇଟା ତ ଆପଣଙ୍କୁ ପଚାରୁଛି ସରକାରୀ ବୈଠକ ଏଇଠି ପୂର୍ବତନ ସାଂସଦ କହୁଛନ୍ତି ତାଙ୍କୁ ଏଡିଏମ୍ ପିଡି କହିଲେ ଯେ ଇଏ ସରକାରୀ ବୈଠକ ଏଥିରେ ପୂର୍ବତନ ଜନପ୍ରତିନିଧି ଆସିପାରିବେ ନାହିଁ ଯଦି ପୂର୍ବତନ ଆସିପାରିବେ ନାହିଁ ତାହେଲେ ବର୍ତ୍ତମାନର ଯେ ବିଧାୟକ ସେ ତ ଆସିବା କଥା ଆପଣଙ୍କୁ କାହିଁ ଡକାଗଲା ନାହିଁ କହିଥିବେ ମଧ୍ୟ ନହେଲେ ଆଉ କାହିଁକି ଡାକି ନଥାନ୍ତେ ଆଜ୍ଞା ବିଜେପି ଲୋକ ନ ଆସନ୍ତୁ ତାଙ୍କୁ ବିଜେପିର କର୍ମୀମାନେ ଯାଇକି ମିଟିଂରେ ଆଟେଣ୍ଡ କରୁଛନ୍ତି ପୂର୍ବତନ ସାଂସଦକୁ ମଧ୍ୟ ମିଟିଂକୁ ଆଲାଉ କରାଗଲା ନାହିଁ ଏଡିଏମ୍ ପିଡି ମନା କଲେ ଆପଣଙ୍କୁ ଡକାଗଲା ନାହିଁ କଂଗ୍ରେସ ବିଧାୟକ ଡକାଯାଇ ନାହିଁ କଂଗ୍ରେସ ସାଂସଦକୁ ଡକାଯାଇ ନାହିଁ ତାହେଲେ କିଏ ବୈଠକ କଲା କ'ଣ ସମୀକ୍ଷା ହେଲା ତାକୁ ନେଇ ପ୍ରଶ୍ନ ଉଠୁଛି ନାହିଁ ସରକାର ଆପଣଙ୍କର ଆପଣ କହିବେ ନାହିଁ ଆପଣ ସରକାରଙ୍କ ଦାୟିତ୍ୱ ଆପଣଙ୍କ ପ୍ରଶାସନ ଦାୟିତ୍ୱ ଯେ ଆପଣମାନଙ୍କୁ ଡାକିବେ ଆପଣଙ୍କୁ ସେ ଡାକିଲେ ନାହିଁ କାହିଁକି ଡାକିଲେ ନାହିଁ ଆପଣ କୁହନ୍ତୁ ମନ୍ତ୍ରୀଙ୍କ ପାଖରେ ଉତ୍ତର ଥିବ ତାହେଲେ ଆପଣ କହୁଛନ୍ତି ଯେ ସଞ୍ଜୀବ ବାଲିଆନ ତାଙ୍କ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆପଣ ଡାକିଥାନ୍ତା ତାଙ୍କର ସିଏ ତ ମୋତେ କହିବା କଥା ଯେ ପଚାରିବା କଥା ଯେ ଲୋକାଲ ଏମ୍ଏଲ୍ଏ କୁଆଡେ ଗଲେ ଲଙ୍କାଲ ଏମ୍ପି କୁଆଡେ ଗଲେ କୋରାପୁଟ ଜିଲ୍ଲାର 2 ଦିନ ରହିଲେ 2 ଦିନ ଭିତରେ ମୋତେ ସେ ପଚାରିଥାନ୍ତେ ନା ତାଙ୍କ ଅଧିକରି ଆଚ୍ଛା ଠିକ ଅଛି ବଳଭଦ୍ରବାବୁ କହିବେ ବଳଭଦ୍ରବାବୁ ଏଇଠି ମନ୍ତ୍ରୀଙ୍କ ଅଫିସ କହିଥାନ୍ତା ଯେ ଲୋକାଲ ବିଧାୟକ ସ୍ଥାନୀୟ ବିଧାୟକ ହୁଅନ୍ତୁ ସାଂସଦ ହୁଅନ୍ତୁ ଏମାନଙ୍କୁ ଡକାଯାଉ ସମସ୍ତ ଜନପ୍ରତିନିଧିଙ୍କୁ ଡାକିବା ପାଇଁ ସେଥିରେ ଚିଠିରେ ଲେଖା ହେଇଛି ଆପଣ ଦେଖି ନିଅନ୍ତୁ ଜନପ୍ରତିନିଧିକୁ ଡାକିବା ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର ରାଜ୍ୟ ସରକାରଙ୍କର ପଡ଼ାଲ ଭାଇ କହିବେ ନାହିଁ ତାଙ୍କର ଚାକିରି ଖତରା ହେଇଯିବ ଏଇଠି ଏଠି ପଡ଼ାଲ ଭାଇଙ୍କର ଶାସନ ଚାଲିନି ବିଜେଡ଼ିର ଶାସନ ଚାଲି ନାହିଁ ଏଇଠି ସରକାରୀ କର୍ମଚାରୀ ଅଫିସର ମାନଙ୍କର ଶାସନ ଚାଲିଛି ବିଜେଡ଼ିର ନେତାମାନେ ତାଙ୍କ ଅଣ୍ଡରରେ ଚାକିରି କରୁଛନ୍ତି କିନ୍ତୁ ପାଡ଼ାଲ ଭାଇ ଆର ଉତ୍ତର ଦେଇପାରିବେ ନାହିଁ ତେଣୁକରି ସେ ବିଷୟଟା ମୁଁ ଆଉ ଦୋହରାଇବି ନାହିଁ ଏଇଠି ପ୍ରଶ୍ନ ହେଉଛି ଯେ ନ ଡାକିବାର କାରଣ ମୁଁ କିଛି କହିଦେଉଛି ନ ଡାକିବାର କାରଣ ମୁଁ ଯେତିକି ଜାଣିଲି ମିଟିଂ ହେବା ପୂର୍ବରୁ ମାନେ ଫର୍ମାଲି ମିଟିଂ ହେବା ପୂର୍ବରୁ CDVO ପଶୁ ଚିକିତ୍ସା ଅଧିକାରୀ ଏବଂ ମତ୍ସ୍ୟପାଳନ ଅଧିକାରୀ ଆସିଥିଲେ ମନ୍ତ୍ରୀଙ୍କ ପାଖକୁ ମନ୍ତ୍ରୀଙ୍କ ଚାମ୍ବରକୁ ସେଇଠି ମୋର ଦେଖା ହେଇଥିଲା ଗୋଟେ ସର୍ଟରେ ଅଫିସରଙ୍କୁ ଯେ ସର୍ଟରେ କହୁଛି ସବୁ ସର୍ଟରେ କହୁଛି ଯେ ଏଠି ମାଛ ଜାଁଳା କେତେ ରିକ୍ୱାରମେଣ୍ଟ ଅଛି ଦରକାର କେତେ ଅଛି କେତେ ପ୍ରଡକ୍ସନ ଅଛି ତାଙ୍କ ପାଖରେ ଫିଗର ନାହିଁ କୋରାପୁଟରେ କେତେ ମାଛର ଖାଉଛନ୍ତି ଲୋକ କେତେ ଟନ୍ ଏଠି କେତେ ପ୍ରଡକ୍ସନ ହେଉଛି ବାହାରୁ କେତେ ଆସୁଛି ତାଙ୍କ ପାଖରେ ଫିଗର ନାହିଁ
ତେଣୁ ଏହି କ୍ଷେତ୍ରରେ ମନ୍ତ୍ରୀ ଯେତେବେଳେ ମିଟିଂ ନେଲେ ସେ ବି ବାହାରକୁ ଆସି କଲେ କୌଣସି ସରକାରୀ ଅଫିସର ଏତେ ଜାଣିନାହାନ୍ତି ଆଉ ଲୁଚେଇଛନ୍ତି, ମୋତେ ଭଲ ଭାବରେ ତଥ୍ୟ ଦେଲେ ନାହିଁ, ତେଣୁକରି ମୁଁ ଯେଉଁ ଜିଲ୍ଲାକୁ ଆସିଥିଲେ ବିକାଶ ପାଇଁ ମୁଁ କିଛି ସହାୟତା କରିବି। ନିଶ୍ଚିତ ଭାବରେ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରୁଥିଲେ ଆମେମାନେ ଦେଖିଲୁ, କିନ୍ତୁ ଯାହା ଇଣ୍ଡିକେଟର ଅଛି ସେଥିରେ ମଧ୍ୟ ଓଡ଼ିଶାର ଯେଉଁ 10 ଜିଲ୍ଲାର ପରଫର୍ମାନ୍ସ କେବଳ ଏଗ୍ରିକଲଚର ସେକ୍ଟରକୁ ଛାଡ଼ିଦେଲେ, ବାକି ପକ୍କା ହାଉସ୍ କଥା ମୁଁ ଦେଖିବା ପାଇଁ ଚାହିଁବି ବଡ଼ ସ୍କ୍ରିନ୍ରେ, ଯେଉଁଠି କେତେଟା ଜିଲ୍ଲାରେ ଯେମିତିକି ଗଜପତି କଥା କୁହନ୍ତୁ କିମ୍ବା କନ୍ଧମାଳ କଥା କୁହନ୍ତୁ କୋରାପୁଟ କଥା କୁହନ୍ତୁ, ଏଇଠି ପକ୍କା ଘରର ଯେଉଁ ଫିଗର୍ସ ଅଛି ତାହା ମଧ୍ୟ ନୈରାଶ୍ୟଜନକ। ଲାଷ୍ଟ କମେଣ୍ଟ ନେବା ପାଇଁ ଚାହୁଁଛି ତାରା ବାହିନୀପତିଙ୍କ ପାଖରୁ, ଏଇଠି ଆପଣ କହୁଥିଲେ ଇଣ୍ଟରନେଟ୍ କଥା, ପକ୍କା ଘର କଥାରେ କୋରାପୁଟର ପରସେଣ୍ଟେଜ୍ ଅଛି 27.72%, ଲୋକ ଗରିବ ଲୋକ ପକ୍କା ଘର ପାଉନାହାନ୍ତି ସୁତ ବାହିନୀପତି। ନିଶ୍ଚିତ ଭାବରେ ପକ୍କା ଘର ଯୋଜନାଟା ଆରମ୍ଭ କିଏ କରିଥିଲା? ଯେତେବେଳେ ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ ଇନ୍ଦିରା ଆବାସ ଯୋଜନା, ବିଜେପି ସରକାର ଆସିଲା ପରେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। କିନ୍ତୁ ବର୍ତ୍ତମାନ ଆଜିକି 2 ବର୍ଷ ହେଲା କୋରାପୁଟ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଯୋଜନା ଆସିନି। ଆଚ୍ଛା, କଥା ହେଉଛି ବିଜେଡି କହୁଛି ଯେ ବିଜେପି କହୁଛି ତମେ ଦୁର୍ନୀତି କରିଛ, ବିଜେଡି କହୁଛି ଆମେ ଦୁର୍ନୀତି କରୁନୁ। ସେ ପରିପ୍ରେକ୍ଷୀରେ ଗରିବ ଲୋକ ଆଜି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ କଳି ଲାଗିଛି ବିଜେଡି ବିଜେପିର ଯେଉଁ କଳିରେ, ସାଧାରଣ ଜନତା ଆଜି ହଇରାଣ ହରକତ ହେଉଛନ୍ତି ଏବଂ ଲୋକଲୋଚନକୁ ଆସିପାରୁନି। ଆଚ୍ଛା, କୌଣସି କଥା ଲୋକଲୋଚନକୁ ଆସିପାରୁନି। ବିକାଶ କ୍ଷେତ୍ରରେ ବାହିନୀପତି ସମୟ ସରିଛି, ଆମେ କାର୍ଯ୍ୟକ୍ରମ ମଧ୍ୟ ସାରିବା। ଆମ ସହିତ ଯେଉଁମାନେ ଅତିଥିମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଗୋଟିଏ କଥା ଉଠୁଛି ଯେ ବିକାଶ କାମରେ ରାଜନୀତି ହେବା କଥା ନୁହେଁ, କିନ୍ତୁ ଆଜି କେନ୍ଦ୍ରମନ୍ତ୍ରୀ ଯାହା କହିଲେ ଯେ ବିକାଶ କାମରେ ରାଜନୀତି ଆରମ୍ଭ ହୋଇଛି, କିଏ ସେ ରାଜନୀତି କରୁଛି? ଯେ ଜିଲ୍ଲା ପ୍ରଶାସନ ମାନେ ଜନପ୍ରତିନିଧି ନା ସରକାର, କିଏ କରୁଛି ରାଜନୀତି? ଏକଥା ଆପଣ ବିଚାର କରିବେ। କିନ୍ତୁ ଆ ଭିତରେ ଯେଉଁ 10ଟି ଜିଲ୍ଲା ଅଛି, 10ଟି ଜିଲ୍ଲା ପାଇଁ କେନ୍ଦ୍ରର 10 ମନ୍ତ୍ରୀ ଏଇ 2 ସପ୍ତାହ ଭିତରେ ଆସିବେ। ଆପଣ ଚିତ୍ର ଦେଖନ୍ତୁ, 10 ଜିଲ୍ଲାରେ କିଏ କେଉଁଠି ଆସିବେ। ଆଜି ଆସିଥିଲେ ସଞ୍ଜୀବ ବାଲିଆନ ଢେଙ୍କାନାଳ, ସେମିତି ଯଦି ଆପଣ ଦେଖିବେ ଅର୍ଜୁନ ମୁଣ୍ଡା କଳାହାଣ୍ଡି ଆସିବେ, ପ୍ରହ୍ଲାଦ ସିଂ ପଟେଲ ଗଜପତି ଆସିବେ, ନିରଞ୍ଜନ ଜ୍ୟୋତି ବଲାଙ୍ଗୀର ଆସିବେ, ଏସ୍ପି ବଗେଲ ନୂଆପଡ଼ା, ଶୋଭାକର ନବରଙ୍ଗପୁର, ସୋନିପ୍ରକାଶ ରାୟଗଡ଼ା, ସୁବାସ ସରକାର କନ୍ଧମାଳ ଏବଂ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା ଆସିବେ। ଇଏ ହେଉଛି 10 ମନ୍ତ୍ରୀଙ୍କ ତାଲିକା। 10 ଜିଲ୍ଲାକୁ ଏମାନେ ସମୀକ୍ଷା କରିବେ, କେନ୍ଦ୍ରର ଯେଉଁ ଆକାଂକ୍ଷା ଯୋଜନା ଅଛି 10 ଜିଲ୍ଲାରେ କେମିତି କାମ କରୁଛି ଏବଂ କ'ଣ କ'ଣ କାମ ହୋଇଛି ଆଉ କେଉଁଠି କ'ଣ କାମ ଦରକାର, ଏସବୁର ସମୀକ୍ଷା ହେବ। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।